ବାତ୍ୟା ୟାସକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ, ଯାହାଫଳରେ ଚାଷୀ ଲକଡାଉନ ସଟଡାଉନରେ କ୍ଷତି ସହିଥିଲା। ପୁଣି ଆଗକୁ ଆସୁଛି ବାତ୍ୟା, ଯାହାଫଳରେ ପନିପରିବା ଫଳ ଠିକ୍ସେ ଅମଳ ନହେବା ପୂର୍ବରୁ ଚାଷୀମାନେ ତୋଳି ନେଉଛନ୍ତି। ଆମ ପାଖରେ ସିଧା ଅଛନ୍ତି ଚାଷୀ, ତାଙ୍କୁ ଯୋଗାଯୋଗ କରିବା। ମଉସା କହିବେ, ଆଜି ଆପଣ ଚାଷ ଜମିରୁ ସବୁ ବାଇଗଣ ପୋଟଳ ତୋଳି ନେଉଛନ୍ତି, ଯେ କ'ଣ ପାଇଁ ତୋଳି ନେଉଛନ୍ତି? ଆପଣ ପରିଚୟ କହିବେ, ଆପଣ ନାଁ କହିବେ, କ'ଣ ପାଇଁ ତୋଳି ନେଉଛନ୍ତି କହିବେ। ମୋ ନାଁ ହେଉଛି ବାବୁବନ୍ଧୁ ପାଳ, ଆମ ଘର ହେଉଛି ସଠିଲ ପଞ୍ଚାୟତ ସଠିଲରେ। ତେଣୁ ଆଜି ଏଇ ପନିପରିବା ଆମେ କ୍ଷେତରୁ ତୋଳି ନେବା ଉଦ୍ଦେଶ୍ୟ, ଆଗାମୀ କ'ଣ 24 ନା 26ରେ ଯେଉଁ ବାତ୍ୟା ଆସିବ, ତେଣୁ ଆମେ ଚାଷୀ ବିବ୍ରତ ହେଇ ଆକୁ ତୋଳାତୋଳି କରିଦେଉଛୁ। ତେଣୁ ତୋଳିକି ଯେଉଁ ଘରକୁ ନେଉଛୁ, ଯାହା ଖାଇବୁ ଖାଇବୁ, ଯାହା ସାହିରେ ପଇସା ଯାହାର ନଥବ ତାଙ୍କୁ ଦେବୁ, ନହେଲେ ଗୋରୁ ଖୁଆଇବୁ ଆଉ କ'ଣ। ଆଉ ଯେଉଁ ଲକଡାଉନ ସଟଡାଉନ ସରକାର କରିଛନ୍ତି, ଟାଇମ 3 ଘଣ୍ଟା ଦେଉଛନ୍ତି, ଆମେ 3 ଘଣ୍ଟା ଭିତରେ କ୍ଷେତରୁ ତୋଳିବୁ କେତେ ସମୟରେ, ତା ବଜାରକୁ ନେଇକି ଯିବୁ କେତେ ସମୟରେ, ବଜାରରେ ଘଣ୍ଟା ଅଧ ଘଣ୍ଟା ବସିନୁ, ଆଉ ପୋଲିସ ଲାଠି ଧରିକି ଆସନ୍ତି, ଉଠ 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 ଉଠ, ନହେଲେ ନାଇଁ ତୁମକୁ ନେଇ ଘାସ ପୁରେଇବୁ, ଆମ ଇଏ ଜୋରିମନା କରିବୁ, ଏଇ ଯେଉଁ ଆମକୁ ଧମକ ଦେଉଛନ୍ତି, ଭୟଭୀତି ଦେଖଉଛନ୍ତି, କ'ଣ କରିବୁ ଶେଷକୁ? ଆଉ ଆମେ ନିରାଶ ହୋଇକି ପୁଣି ସେଇ ପରିବାକୁ ଘରକୁ ଫେରେଇକି ଆଣୁଛୁ। ଆଉ ଏଇ ସମୟରେ ଆମେ ଯେଉଁ ଋଣ କରିକି ସେ ସରକାରଙ୍କଠୁ ଧାର ଉଧାର କରି ବର୍ତ୍ତମାନ ଯେଉଁ କ୍ଷତିଗ୍ରସ୍ତରେ ଅଛୁ, ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ। ଆଜି ବାତ୍ୟା ଆସିବ ବୋଲି ଯେଉଁମାନେ ହୋହାଲା ହେଉଛି, ସେ ସକାଶେ ଆମେ ହେଇକି ତୋଳି କ୍ଷେତରୁ ତୋଳି ନେଉଛୁ ଆଉ କ'ଣ, ନହେଲେ ଏମିତି ଯିବ। ମୁଁ ଟଙ୍କା 15,000ରୁ ଅଧିକା ଖର୍ଚ୍ଚ କରିଛି, ମୁଁ 20 କୁଣ୍ଟ ଖଣ୍ଡେ ଜମି କରିଛି, ଚାଷ ପନିପରିବା ସବୁ ବିଭିନ୍ନ ପ୍ରକାର କରିଛି, ଆଉ ଦେଖୁଛି ତା ଗଲା। ଆଉ ସଟଡାଉନ ଲକଡାଉନରେ ବେଶୀ କ୍ଷତିଗ୍ରସ୍ତ ହେଲୁ ଆମେ, ଏ ସରକାରଙ୍କ ଯେଉଁ ନୀତି ବାହାର କରିଛନ୍ତି, ଆମେ ମଲୁ ଚାଷୀ ଆଉ। ଆପଣ ସିଧାସଳଖ ଶୁଣୁଥିଲେ ଜଣେ ଚାଷୀ କେଉଁଭଳି ଭାବେ କୋହ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି, ଆଉ ଜଣେ ବୃଦ୍ଧ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା ନେବା। ମଉସା ଆଜି ଆଜି କହିବେ କେଉଁଭଳି ଭାବେ ଆପଣ ତୋଳି ନେଉଛନ୍ତି ଫସଲ, କ'ଣ ପାଇଁ ନେଉଛନ୍ତି? ଭଲ ଚାଷ ହେଉଛନ୍ତି, ସବୁ ଫସଲ ନଷ୍ଟ ହୋଇଯାଉଛି, ଆଉ ବିକିବାକୁ ତ ନେଇପାରୁନି, ମୁଁ ତ ବୁଢ଼ା ଲୋକ ବିକିବାକୁ ନେଇପାରୁନି, ଏ ଗାଈ ଗୋରୁ ଖାଉଛନ୍ତି, ଯେ ମଣିଷ ଯିଏ ପାଇଲା ସିଏ ତୋଳିକି ଖାଇଲେ, ଏମିତି ଏଇ ଅଭାବରେ ଇଏ କରୁଛି ଆଉ କ'ଣ। ଆଉ ଜଣେ ଚାଷୀ ମଧ୍ୟ ଆମ ପାଖରେ ଯୋଡ଼ି ଅଛନ୍ତି, ମଉସା କହିବେ ଆଜି ଯେଉଁ ଚାଷ ଜମିରୁ ଆପଣ ତୋଳି ନେଉଛନ୍ତି ବାଇଗଣ, କ'ଣ ରହିଛି କାରଣ, କ'ଣ ପାଇଁ ତୋଳି ନେଉଛନ୍ତି? ସେର ବିଲରେ ନଷ୍ଟ ହୋଇଯାଉଛି, ବିଲରେ ନଷ୍ଟ ହେବା ହେତୁ ଯେତେ ଯାହା ଫସଲ ବାର ଜାତୀୟ ଫସଲ କରାହେଇଛି, ଚାଷୀ ଲୋକ ତ ଯାହା ଫସଲ କରାହେଇଛି କେହି ନେବାର ନାହିଁ, ଆଉ ବେପାରୀ ବି ବରାଦ ଆସିକି ନେଉନାହାନ୍ତି, ଆଉ ଯଦି ଯାହା ନେଉଛୁ ବଜାରକୁ ନେଇଗଲାବେଳେ ବଜାର ବିକ୍ରି ହେଉନି, ଆଉ ଆଗକୁ ବାତ୍ୟା ଅଛି ବୋଲି ସେ ହିସାବରେ ଲୋକ ଭୟ କରିକି ଲସ୍ରେ ସବୁ ପଡ଼ୁଛନ୍ତି ଚାଷୀ ଆଉ କ'ଣ। ସବୁ ଫସଲ ନଷ୍ଟ ହୋଇଯାଉଛି, ଫସଲ ନଷ୍ଟ ହେଉଛି, ଲୋକ କଖାରୁ ମୁଁ 2 ମାଣ ବିଲ କରିଥିଲେ, 2 ମାଣ ଯାହା ବିଲ ସଢ଼ିକି ବିଲରେ ଗୁହ ହୋଇଗଲା, କେହି ବେପାରୀ ନେଲେନି, ଆଉ ବଜାରକୁ ନେବାର ସୁଦ୍ଧା ବଜାରରେ ବି କେହି ନେବାରନି, ଏମିତି ହେଇକି ହଇରାଣରେ ସବୁ ଚାଷୀ ପଡ଼ୁଛନ୍ତି ଆଉ। ଆଜ୍ଞା ବର୍ଷା ହେଲେ ଫସଲ କିଛି ରହିବନି, ସବୁ ନଷ୍ଟ ହୋଇଯିବ, ସଢ଼ିଯିବ ଆଉ, ଆଉ କରଜ ବରଜ କରିକି ଲୋକ ଯେଉଁ ଯାହା କରିଛନ୍ତି ଯାହା କିଛି ପାଇବାରନି, ଲସ୍ରେ ପଡ଼ୁଛନ୍ତି ଆଉ। ବାତ୍ୟା ସେକାଶେ ବଢ଼େ ଲସ୍ କରିକି ସବୁ ତୋଳାତୋଳି କରିକି ନେଇକି ସବୁ ନଷ୍ଟ କରୁଛନ୍ତି, ଗାଈ ଗୋରୁ ଖାଉଛନ୍ତି ଆଉ କ'ଣ। ଆପଣ ସିଧାସଳଖ ଶୁଣୁଥିଲେ ଚାଷୀ ଜଣକ କେଉଁଭଳି ଭାବେ କ୍ଷୋଭ ପ୍ରକାଶ କରୁଛନ୍ତି, ଲକଡାଉନ ସଟଡାଉନରେ କ୍ଷତି ସହିଥିଲେ, ଏବେ ପୁଣି ଆଗକୁ ଆସୁଛି ବାତ୍ୟା ୟାସ, ଯାହାଫଳରେ ଚାଷ ଜମିରେ ପଡ଼ି ରହିଛି ଅମଳ ଏବଂ ନଷ୍ଟ ମଧ୍ୟ ହେଉଛି। ଏନେଇ ଚାଷୀ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ସରକାର ଏ ଦିଗରେ କିଛି ସହଯୋଗର ହାତ ବଢ଼ାନ୍ତୁ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।